ପ୍ରଭାତର ଏଇ ଅନୁଚିନ୍ତା ପରିବେଶ ଭିତରକୁ ମୁଁ ଦେବହୁତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅନୁଚିନ୍ତାରେ ଆମେ ଆଲୋଚନା କରିବା ସାହିତ୍ୟର କଥା। ସାହିତ୍ୟ କ'ଣ? ନା ସାହିତ୍ୟ ହେଉଛି ଗୋଟେ ଜାତି, ଗୋଟେ ଗୋଷ୍ଠୀ, ଗୋଟେ ସଂସ୍କୃତିର ବାସ୍ତବ ରୂପାୟନ ଯେଉଁଥିରେ ହେଇଥାଏ ସେଇଟା ହେଉଛି ସାହିତ୍ୟ। ସାହିତ୍ୟକାରମାନେ କିଏ ସେ? ନା ସାହିତ୍ୟକାରମାନେ ଯେଉଁମାନେ ଜୀବନକୁ ଅତି ନିବିଡ଼ ଭାବରେ ଅନୁଭବ କରିଥାନ୍ତି, ଜୀବନକୁ ବହୁ ପାଖରୁ ଦେଖିଥାନ୍ତି ଏବଂ ଜୀବନର ବାସ୍ତବତାକୁ ଉପଲବ୍ଧି କରିଥାନ୍ତି। ନିଜର ଉପଲବ୍ଧି, ନିଜର ଅନୁଭବକୁ ସେମାନେ ସାହିତ୍ୟରେ ପରିପ୍ରକାଶ କରନ୍ତି। ସେଭଳି ଏକ ସାହିତ୍ୟକାର ହେଉଛନ୍ତି ସମ୍ଭବ କବି ରଙ୍ଗାଜୀବ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର ଏକ ଅନନ୍ୟତା ରହିଛି କ'ଣ? ନା ସେ ପ୍ରକୃତିକୁ ଏକ ମାନବୀୟ ରୂପ ପ୍ରଦାନ କରିଛନ୍ତି, ସେଇଥିପାଇଁ ତାଙ୍କୁ ପ୍ରକୃତିର କବି ବୋଲି କୁହାଯାଇଛି। ଏଇଠି ମୁଁ କହିରଖେ, ମନେ ପଡ଼େ ଭାରତୀୟ ସଂସ୍କୃତିର ମହା ଜାଗତୀୟ ଚିନ୍ତା ଚେତନା। ଭାରତୀୟ ସଂସ୍କୃତିରେ, ଭାରତୀୟ ଆଧ୍ୟାତ୍ମିକ ଚେତନାରେ କୁହାଯାଇଛି, କୌଣସି ଜିନିଷ ଜଡ଼ବସ୍ତୁ ନୁହେଁ, ସବୁ ଭିତରେ ଦିବ୍ୟସତା ରହିଛି। ଭାରତୀୟ ସଂସ୍କୃତି କୁହେ, ଭାରତୀୟ ଦର୍ଶନ କୁହେ, ସଚରାଚର ବିଶ୍ୱର ପ୍ରତି ଅଣୁ ଭିତରେ ଦୈବସତା ରହିଛି, ଦିବ୍ୟତ୍ୱ ରହିଛି। ତେଣୁ ଆମେ ଆମ ସଂସ୍କୃତିରେ ବୃକ୍ଷଠୁ ଆରମ୍ଭ କରି ପାହାଡ଼, ଗଛ, ଲତା, ମାଟି, ପାଣି, ପବନକୁ ଈଶ୍ୱରଙ୍କର ସ୍ୱରୂପ ଭାବରେ ପୂଜା କରୁ। ଏଇ ତ ସନାତନ ଧର୍ମ। ଏଇ ଯେଉଁ ମହାଭାରତୀୟ ଚେତନାକୁ ପ୍ରକୃତି କବି ଗଙ୍ଗାଧର ମେହେର ତାଙ୍କର କାବ୍ୟରେ ପରିପ୍ରକାଶ କରିଛନ୍ତି। ବିଶେଷ କରି ତାଙ୍କର ଅନବଦ୍ୟ କାବ୍ୟ ତପସ୍ୱିନୀରେ ଏଇଟା ପରିପ୍ରକାଶ ହେଇଛି। ତପସ୍ୱିନୀର କଥାବସ୍ତୁ ତ ରାମାୟଣରୁ ଆସିଛି। ରାମାୟଣର ଉତ୍ତରାଖଣ୍ଡର କଥାବସ୍ତୁକୁ ନେଇକରି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ ରଚନା କରିଛନ୍ତି। ଏଠି ତପସ୍ୱିନୀ କିଏ? ନା ଏଠି ତପସ୍ୱିନୀ ହେଉଛନ୍ତି ସତୀ ଶିରୋମଣି ସୀତା। ତପସ୍ୱିନୀ କାବ୍ୟରେ ବାଲ୍ମୀକିଙ୍କ ଆଶ୍ରମରେ ଯେତେବେଳେ ସୀତା ରହିଛନ୍ତି, ସୀତାଙ୍କର ସକାଳର ଅବକାଶକୁ ପ୍ରକୃତି ସହିତ ଏକାତ୍ମ କରିକି କବି ବର୍ଣ୍ଣନା କରିଛନ୍ତି। କବି ବର୍ଣ୍ଣନାରେ ପ୍ରକୃତି ଏକ ଜଳବସ୍ତୁ ନୁହେଁ, ଏକ ସମ୍ବେଦନଶୀଳ ବ୍ୟକ୍ତି ହିସାବରେ, ଏକ ସମ୍ବେଦନଶୀଳ ଚରିତ୍ର ହିସାବରେ ସେ ପ୍ରକୃତିକୁ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ତାଙ୍କ କବିତାରେ? ନା ମଙ୍ଗଳେ ଅଇଲା ଉଷା, ବିକଚରା ଜୀବ ଦୃଶା, ଜାନକୀ ବିହୁଣେ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠେ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଏଠି ମୁଁ କହେ ଯେ ପ୍ରକୃତି ଉଷାକୁ ଏଠି କବି ଏକ ନାରୀର ରୂପ ପ୍ରଦାନ କରିଛନ୍ତି। ଉଷା କେମିତି ଦେଖାଯାଉଛନ୍ତି? ନା ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଭଳିଆ। କେଉଁଥିରେ ଆସୁଛନ୍ତି ଉଷା? ଏଠି ଉଷା କିଏ? ନା ଉଷା ହେଉଛି ସକାଳ। ସକାଳ କେମିତି ତାଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାଯାଇଛି? ନା ବିକଚରା ଜୀବ ଦୃଷ୍ଟ। କ'ଣ? ନା ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଭଳିଆ ଉଷା ଆସୁଛନ୍ତି। ମୋର କହିବା କଥା, ଉଷାଙ୍କୁ ଏଠି ନାରୀର ରୂପ ଦିଆଯାଇଛି ଏଇଥିପାଇଁ କାରଣ ନାରୀ ହେଉଛି ସମସ୍ତ କୋମଳତା, ସମସ୍ତ ମଧୁରତାର ପ୍ରତୀକ। ସ୍ତ୍ରୀ ଯେଉଁ ଶବ୍ଦଟି ସେଇଟା କ'ଣ? ସ ତ ରର ସମାହାର। ସ ଅର୍ଥ ସ୍ୱାଭିମାନ, ତ ତ୍ୟାଗ, ର ହେଉଛି ରସ। ଯେଉଁଥିରେ ଯେଉଁଠି ଆତ୍ମ ସ୍ୱାଭିମାନ ଥାଏ, ଆତ୍ମସମ୍ମାନ ଥାଏ, ଯେଉଁଠି ତ୍ୟାଗ ଥାଏ, ଯେଉଁଠି ମଧୁରତା ଥାଏ, ସେ ହେଉଛି ନାରୀ। ଏଇଟା ତାର ପ୍ରକୃତିଗତ, ସ୍ୱଭାବଗତ, ଏଇସବୁ ଦେଇକରି ଭଗବାନ ନାରୀକୁ ସୃଷ୍ଟି କରିଛନ୍ତି। ତେଣୁ ଉଷା ପାଖରେ, ସକାଳଙ୍କ ପାଖରେ ଏଇସବୁ ରହିଛି। ତେଣୁ ତାଙ୍କୁ ସେ ପ୍ରସ୍ଫୁଟିତ ପଦ୍ମ ରୂପରେ ଉଷା ଆସୁଛନ୍ତି। ଆଉ କ'ଣ କରୁଛନ୍ତି? ନା ଆମର ଭାରତୀୟ ସଂସ୍କୃତିରେ ଆମେ ଖାଲି ହାତରେ କାହା ଘରକୁ ଯାଉନା। ତେଣୁ ସକାଳେ ଏଠି ନେଇକରି ଆସିଛନ୍ତି କ'ଣ? ନା ତାଙ୍କର ଏଇ ଯେଉଁ ବୃକ୍ଷରୂପୀ ହାତରେ, ବୃକ୍ଷରୂପୀ କର ପଲ୍ଲବେ ନିହାର, ଅର୍ଥାତ୍ ପତ୍ର ରୂପୀ ହାତରେ କାକର ରୂପୀ ମୁକ୍ତା ଧରିକିରି ଆସିଛନ୍ତି। ଆଉ କ'ଣ କହୁଛନ୍ତି? ନା ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, ସତୀଙ୍କର ବାସ ବାହାର ପ୍ରାଙ୍ଗଣେ ରହି ଡାକୁଛନ୍ତି ସତୀକୁ। କେଉଁ କଣ୍ଠରେ? ନା କୋଇଲିର କଣ୍ଠରେ। କୋଇଲି ସକାଳୁ କୁହକୁ ବୋବଉଛି। ଏଠି କବି କହୁଛନ୍ତି କୋଇଲି ବୋବଉନି, ଏଠି ଉଷା କୋଇଲି କଣ୍ଠରେ କହୁଛନ୍ତି, ହେ ସତୀ ଶିରୋମଣି ସୀତା ତୁମେ ଜାଗ୍ରତ ହୁଅ। ଏଠି ଯେଉଁ ମାନବୀୟ ପ୍ରେମର ପରିପ୍ରକାଶ କରିଛନ୍ତି ଏଠି କବି ପ୍ରକୃତିକୁ ଦେଇଛନ୍ତି। ପ୍ରକୃତି ସତ କଥା, ପ୍ରକୃତି ଆମର ଭାବନାରେ କେତେ ଦୂର ସେ ସମ୍ବେଦନଶୀଳ ତାହା ଏ କବିତାରେ ବର୍ଣ୍ଣନା କରିଛନ୍ତି। ଆଜି ପାଇଁ ଏତିକି। ଆମେ ପୁଣି ଆଲୋଚନା କରିବା କବି କିଭଳି ପ୍ରକୃତିର
ମାନବୀୟ ରୂପକୁ ରୂପାୟନ କରିଛନ୍ତି ତପସ୍ୱିନୀ କାବ୍ୟରେ। ଏଠି ରଖୁଛି ଆଜିର ଶୁଭ ସକାଳର ଅବକାଶକୁ ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା ଜଣାଇ ଆଜିର ଅନୁଚିନ୍ତା ଏଠି।